ନଭେମ୍ବର 9, 2019 ପାଲଟିଗଲା ଭାରତୀୟ ନ୍ୟାୟିକ ଇତିହାସର ଏକ ଚିରସ୍ମରଣୀୟ ତାରିଖ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦୀର୍ଘ 70 ବର୍ଷ ଧରି ଚାଲିଆସୁଥିବା ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ମାମଲାରେ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ନିଜ କାର୍ଯ୍ୟକାଳର ଶେଷ ଦିନରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଏହି ରାୟର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି। ଆଜି ସକାଳ 10:30ରୁ ନିଜର ଶୁଣାଣି ଆରମ୍ଭ କରି ଜଷ୍ଟିସ୍ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାତ୍ର 30 ମିନିଟ୍ ମଧ୍ୟରେ ସର୍ବସମ୍ମତି କ୍ରମେ ରାୟ ଦେଇ 70 ବର୍ଷର ବିବାଦର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ହେବ ଏବଂ ମସଜିଦ ନିର୍ମାଣ ଲାଗି ଅନ୍ୟତ୍ର 5 ଏକର ଜମି ଦିଆଯିବ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟକୁ ନେଇ ଦେଶବ୍ୟାପୀ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଆମେ କହିବୁ ଏହି 10ଟି ଗୁରୁତ୍ୱପୂର୍ଣ୍ଣ ରାୟ ସମ୍ପର୍କରେ। ସୁପ୍ରିମକୋର୍ଟ ଅଯୋଧ୍ୟାର ବିବାଦୀୟ 2.77 ଏକର ଜମିର ମାଲିକାନା ରାମଲାଲଙ୍କୁ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ଉତ୍ତରପ୍ରଦେଶ ସରକାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳରେ ମସଜିଦ ନିର୍ମାଣ ଲାଗି 5 ଏକର ଜମି ମୁସଲିମ ପକ୍ଷକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜମି ସୁନ୍ନି ୱାକଫ ବୋର୍ଡକୁ ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1992 ମସିହାରେ ଯେଉଁ ସ୍ଥାନରେ ବାବ୍ରି ମସଜିଦ ଭଙ୍ଗାଯାଇଥିଲା, ସେ ସ୍ଥାନରେ ରାମ ମନ୍ଦିର ନିର୍ମାଣ ଲାଗି 3 ମାସ ମଧ୍ୟରେ ଏକ ଟ୍ରଷ୍ଟ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବିବାଦୀୟ ଜମି ଉପରେ ସେମାନଙ୍କ ଅଧିକାର ସାବ୍ୟସ୍ତ ଲାଗି ନିର୍ମୋହୀ ଅଖଡ଼ା କରିଥିବା ଦାବିକୁ ପ୍ରତ୍ୟାହାର କରିଛନ୍ତି। ଆଖଡ଼ା ନିଜକୁ ବିବାଦୀୟ ଜମିର ତତ୍ତ୍ୱାବଧାରକ ବୋଲି ଦାବି କରିଥିଲା। ଅଯୋଧ୍ୟା ମାମଲାର ତୃତୀୟ ପକ୍ଷ ଥିବା ନିର୍ମୋହୀ ଅଖଡ଼ାକୁ ଗଠନ ହେବାକୁ ଥିବା ଟ୍ରଷ୍ଟର ପ୍ରତିନିଧିତ୍ୱ ଦେବା ଲାଗି ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ କହିଛି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ରାୟରେ ସ୍ପଷ୍ଟ କରିଛନ୍ତି ଯେ ହିନ୍ଦୁମାନେ ବିବାଦୀୟ ସ୍ଥଳକୁ ଶ୍ରୀରାମଙ୍କ ଜନ୍ମଭୂମି କହୁଥିବା ବେଳେ ମୁସଲମାନମାନେ ଏଠାରେ ମୂଳତଃ ବାବ୍ରି ମସଜିଦ ଥିବା ବିଶ୍ୱାସ କରନ୍ତି। ବିବାଦୀୟ ସ୍ଥଳରେ ଭଗବାନ ରାମ ଜନ୍ମ ନେଇଥିଲେ ବୋଲି ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ପ୍ରଚଳିତ ରହିଛି, ତାହା ବିବାଦୀୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଷୋଡ଼ଶ ଶତାବ୍ଦୀରେ ନିର୍ମିତ ବାବ୍ରି ମସଜିଦକୁ 1992 ମସିହାରେ ଭଙ୍ଗାଯିବା ଆଇନର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଏହି ଐତିହାସିକ ରାୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି କି ଉତ୍ତରପ୍ରଦେଶର କେନ୍ଦ୍ରୀୟ ୱାକଫ ବୋର୍ଡର ଅଯୋଧ୍ୟାର ବିବାଦୀୟ ଜମି ଉପରେ ସେମାନଙ୍କର ଅଧିକାର ପ୍ରମାଣ ଦେବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ହିନ୍ଦୁ ପକ୍ଷ ବିବାଦୀୟ ଜମି ଉପରେ ସେମାନଙ୍କ ଅଧିକାର ସାବ୍ୟସ୍ତ ପ୍ରମାଣ କରିବାରେ ସଫଳ ହୋଇଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।